ଆପଣ କଲେଜରେ ପଢୁଛନ୍ତି, ନୂଆ ସାଙ୍ଗ ବନାଇବା, ସମସ୍ତଙ୍କ ସହ ମିଶିବା, ଗୋଟେ ଝିଅ ପଟାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସବୁ ପୁଅଙ୍କର ସ୍ୱପ୍ନ ଥାଏ କଲେଜ ଗଲେ ଗୋଟେ ସୁନ୍ଦରୀ ଝିଅ ସହ କେମିତି ସେଟିଂ ହେବେ। ସେମାନେ ଭାବନ୍ତି ୟାର ସ୍କୁଲ ଲାଇଫ ତ ଯେମିତି ସେମିତି କଟିଗଲା, କିନ୍ତୁ କଲେଜ ଲାଇଫରେ ପାଠପଢ଼ା ସହ ମଜା କରିବା ଓ ସବୁଠୁ ପପୁଲାର କେମିତି ହେବା। ଯେଉଁ ପୁଅ ଫାର୍ଷ୍ଟ ଟାଇମ୍ କଲେଜ ଯାଉଛନ୍ତି ବା ଯିବାର ଅଛି, ତାଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଆପଣ ଫିଲ୍ମ ଦେଖି କଲେଜ ଲାଇଫ ବିଷୟରେ ଯାହା ସବୁ ଭାବନ୍ତି, କଲେଜ ଲାଇଫ ବିଲକୁଲ ସେମିତି ନୁହେଁ। ଏହା ବ୍ୟତୀତ ଯେଉଁମାନେ ଅଲରେଡି କଲେଜରେ ପଢୁଛନ୍ତି ଓ କଲେଜରେ ତାଙ୍କୁ ବହୁତ କମ୍ ପିଲା ଜାଣିଛନ୍ତି, ଏ ଭିଡ଼ିଓ ଦେଖିବା ପରେ ଯେ କେହି ତାଙ୍କ ସହ କଥା ହେବାକୁ ଚାହିଁବ, ତାଙ୍କ ସହ ଦେଖା କରିବାକୁ ଚାହିଁବ ଓ ସେମାନେ ନିଜ କଲେଜରେ ଖୁବ୍ ଶୀଘ୍ର ଫେମସ୍ ହୋଇଯିବେ। କଲେଜରେ ସବୁଠୁ ଅନେଷ୍ଟ ଓ ଫେମସ୍ ହେବା ପାଇଁ ପ୍ରଥମେ ଆପଣ ସ୍ମାର୍ଟ ଦେଖାଯିବା ଦରକାର। ଏ ଭିଡ଼ିଓ ସେମାନଙ୍କ ପାଇଁ ଯିଏ ଆଭରେଜ, ଆସନ୍ତୁ ଜାଣିବା ସେମାନେ ନିଜ କଲେଜରେ କିପରି ପପୁଲାର ହୋଇପାରିବେ। ଟିପ୍ ନମ୍ବର ୱାନ୍, ଇମ୍ପ୍ରୁଭ୍ ୟୋର ପର୍ସନାଲିଟି, ମାନେ ଆପଣଙ୍କୁ ନିଜ ପର୍ସନାଲିଟି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଡ୍ରେସିଂ ସେନ୍ସ, ହେୟାର ଷ୍ଟାଇଲ୍ ଓ ବଡି ଉପରେ କାମ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପ୍ରୋଚେବଲ୍ ହୋଇପାରିବେ। ଆପଣ ଦେଖିବାକୁ ଯଦି ଆଭରେଜ୍ ହୋଇଥାନ୍ତି, ଆପଣ ନିଜ ଡ୍ରେସିଂ ସେନ୍ସ, ହେୟାର ଷ୍ଟାଇଲ୍ ଓ ଭଲ ବଡି ବନାଇବାକୁ ପଡ଼ିବ, ଯାହାଫଳରେ ଆପଣ ଆଭରେଜ୍ ଲୁକିଂରୁ ଗୁଡ୍ ଲୁକିଂ ବନିଯିବେ। ଆପଣ ନିଜ ସ୍କିନ୍ କଲର୍, ଫେସ୍ କିମ୍ବା ନିଜ ହାଇଟ୍ କେବେ ବି ଚେଞ୍ଜ କରିପାରିବେନି, କିନ୍ତୁ ଯାହା ଆପଣଙ୍କ କଣ୍ଟ୍ରୋଲ ଭିତରେ ଅଛି ତାକୁ ତ ଚେଞ୍ଜ କରିପାରିବେ। ଯେମିତିକି ଆପଣଙ୍କ କଥା କହିବା ଷ୍ଟାଇଲ୍, ଆପଣଙ୍କ ଚାଲିବା ଷ୍ଟାଇଲ୍, ଆପଣଙ୍କ ବଡି ଲାଙ୍ଗୁଏଜ୍, ଆପଣଙ୍କ ବିହେଭିଅର୍, ଆପଣଙ୍କ ହେୟାର ଷ୍ଟାଇଲ୍, ଆପଣଙ୍କ ଷ୍ଟାଇଲ୍ ସେନ୍ସ, ଏସବୁ ଯଦି ଭଲ କରିପାରିବେ, ଆପଣ ସମସ୍ତଙ୍କ ନଜରରେ ବହୁତ ଆଟ୍ରାକ୍ଟିଭ ବନିଯିବେ ଓ ଯେ କେହି ଆପଣଙ୍କ ସହ କଥା ହେବାକୁ ପସନ୍ଦ କରିବ। ଟିପ୍ ନମ୍ବର ଟୁ, ଡେଭଲପ୍ ସ୍କିଲ୍ସ। ଆପଣଙ୍କୁ ଯେକୌଣସି ସ୍କିଲ୍ ଉପରେ ଭଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସମସ୍ତଙ୍କ ଠାରୁ ଡିଫରେଣ୍ଟ ଲାଗିବେ। ଯେମିତିକି ଗିଟାର ବଜାଇବା, ଡ୍ୟାନ୍ସିଂ, ସିଙ୍ଗିଂ, ବଡି ବିଲ୍ଡିଂ, ସ୍ପୋର୍ଟସ୍, ଭଲ ଇଂଲିଶ କହିବା, ଭଲ କମ୍ପ୍ୟୁଟର ନଲେଜ୍ ଥିବା, ଯେକୌଣସି ଗୋଟେ ସ୍କିଲ୍ରେ ଆପଣଙ୍କୁ ଭଲ ହେବାକୁ ପଡ଼ିବ, ଯାହାଫଳରେ ଲୋକେ ଆପଣଙ୍କୁ ରେସ୍ପେକ୍ଟ କରିବେ। ଆପଣ ଇନ୍ଡାଇରେକ୍ଟଲି ନିଜ ଫ୍ରେଣ୍ଡ ସର୍କଲ୍ରେ ବା ନିଜ କଲେଜରେ ଶୀଘ୍ର ଫେମସ୍ ହୋଇଯିବେ। ଯେକୌଣସି ଗୋଟେ ସ୍କିଲ୍ରେ ଭଲ କରିବା ଦ୍ୱାରା ଆପଣ ଆଟ୍ରାକ୍ଟିଭ ଲାଗିବେ ଓ ସମସ୍ତେ ଆପଣଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ପସନ୍ଦ କରିବେ। ଟିପ୍ ନମ୍ବର ଥ୍ରୀ, ମେକ୍ ଲଟ୍ସ ଅଫ୍ ଫ୍ରେଣ୍ଡସ୍, ମାନେ ଆପଣଙ୍କୁ ବହୁତ ଜଣଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଆପଣଙ୍କୁ ସମସ୍ତଙ୍କ ସହ ନିଜ ପଟରୁ କଥା ହେବାକୁ ପଡ଼ିବ। ଆପଣଙ୍କ ପାଇଁ ମୋର ଆଡଭାଇସ୍ ଏଇଆ ହେବ ଯେ ପ୍ରତିଦିନ ଆପଣ ନୂଆ ନୂଆ ସିଟ୍ରେ ବସନ୍ତୁ, ପ୍ରତିଦିନ ନୂଆ ନୂଆ ପିଲାଙ୍କ ସହ ମିଶନ୍ତୁ, ତାଙ୍କ ସହ କଥା ହୁଅନ୍ତୁ। ଯେତେ ଜଣଙ୍କ ସହ ଆପଣ କଥା ହେବା ଆରମ୍ଭ କରିବେ, ଆପଣଙ୍କ ପର୍ସନାଲିଟିରେ ଧୀରେ ଧୀରେ ଫରକ ଦେଖାଦେବ ଓ ଲୋକ ବି ଆପଣଙ୍କ ସହ କଥା ହେବାକୁ ଚାହିଁବେ, କାହିଁକି ନା ଆପଣଙ୍କର ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ରହିଛି। ଟିପ୍ ନମ୍ବର ଫୋର୍, ବି ଏ ଫନ୍ ଗଏ, ମାନେ ଆପଣଙ୍କୁ ଗୋଟେ ମସ୍ତିଖୋର ବନିବାକୁ ପଡ଼ିବ, ସବୁବେଳେ ଜୋକ୍ସ କ୍ରାକ୍ କରିବାକୁ ପଡ଼ିବ, ମାନେ କ୍ଲାସ୍ରେ ଟିକେ କମେଡ଼ି କରିବାକୁ ପଡ଼ିବ, ସାଙ୍ଗମାନଙ୍କ ସହ ଫ୍ରାଙ୍କ କରିବାକୁ ହେବ। ଆପଣଙ୍କ ଏ ବୟସ ଓ କଲେଜ ଲାଇଫ୍ ଆଉ ଫେରି ଆସିବନି, ଏଥିପାଇଁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆପଣଙ୍କୁ ଏନ୍ଜୟ କରିବାକୁ ପଡ଼ିବ। ଆପଣଙ୍କୁ ଯଦି କଲେଜରେ ପପୁଲାର ହେବାର ଅଛି ତ ଆପଣଙ୍କୁ ମସ୍ତିଖୋର ବନିବାକୁ ପଡ଼ିବ। ଟିପ୍ ନମ୍ବର ଫାଇଭ୍, ବି ଫ୍ରେଣ୍ଡସ୍ ୱିଥ୍ ସିନିୟର୍ସ, ମାନେ ଆପଣଙ୍କୁ ନିଜ ସିନିୟରଙ୍କ ସହ ମିଶିବାକୁ ପଡ଼ିବ, ଏହାଦ୍ୱାରା ଆପଣଙ୍କ ପପୁଲାରିଟି ଆହୁରି ବଢ଼ିଯିବ ଓ ସମୟ ଆସିଲେ ସିନିୟର୍ସ ବି ଆପଣଙ୍କ ପାଇଁ ବହୁତ କାମରେ ଆସିବେ। ମୋର ଆଡଭାଇସ୍, ସିନିୟରଙ୍କ ସହିତ କଲେଜରେ ଯିଏ ପପୁଲାର ଆପଣ ତା ସହ ଫ୍ରେଣ୍ଡସିପ୍ ବନାନ୍ତୁ, କିନ୍ତୁ ଯେଉଁମାନେ କଲେଜ ଆସନ୍ତିନି, କଲେଜରେ ଯାହାର ରେପୁଟେସନ୍ ବହୁତ ଖରାପ, ସେମାନଙ୍କ ସହ ନୁହେଁ, ସିନିୟରଙ୍କ ସହ ଟିକେ ମଜାକ ମସ୍ତି କରନ୍ତୁ, ଏହାଦ୍ୱାରା ଆପଣ ତାଙ୍କ ପାଖରେ ବି ଫେମସ୍ ବନିଯିବେ। ଟିପ୍ ନମ୍ବର ସିକ୍ସ, ମେକ୍ ଗୁଡ୍ ରିଲେସନ୍ସିପ୍ ୱିଥ୍ ଲେକ୍ଚରର୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍, କାରଣ ଆପଣଙ୍କ ପପୁଲାରିଟି ଲେକ୍ଚରଙ୍କ ଉପରେ ବେଶୀ ଡିପେଣ୍ଡ କରିଥାଏ। ଲେକ୍ଚରଙ୍କ ସହ ଆପଣଙ୍କ ରିଲେସନ୍ ଯଦି ବହୁତ ଭଲ ଅଛି ତ ବେଳେବେଳେ ଏମିତି ହୁଏ ଯେ ଅନ୍ୟ କ୍ଲାସ୍ରେ ଥାଇ ସେ ଲେକ୍ଚରର୍ ଆପଣଙ୍କ ବିଷୟରେ କଥା ଉଠାନ୍ତି, ଯାହାଫଳରେ ଆପଣଙ୍କ ପପୁଲାରିଟି ସେ କ୍ଲାସ୍ରେ ବହୁତ ବଢ଼େ। ଲେକ୍ଚରଙ୍କ ସହ ଭଲ ରିଲେସନ୍ ବନାଇବା ପାଇଁ ଆପଣ କ୍ଲାସ୍ରେ ଆଟେଣ୍ଟିଭ୍ ବନନ୍ତୁ, କ୍ଲାସ୍ରେ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରନ୍ତୁ, ଯଦି କିଛି ଟପିକ୍ ଆପଣ ବୁଝିପାରୁନାହାନ୍ତି ବାରମ୍ବାର ପଚାରନ୍ତୁ ଓ କ୍ଲାସ୍ ପରେ ଯାଇ ତାଙ୍କ ସହ କଥା ହୁଅନ୍ତୁ ଓ ସେ ଟପିକ୍ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣଙ୍କ ଉପରେ ଲେକ୍ଚରଙ୍କ ବହୁତ ଭଲ ଇମ୍ପ୍ରେସନ୍ ଆସେ। ଟିପ୍ ନମ୍ବର ସେଭେନ୍, ପାର୍ଟିସିପେଟ୍ ଇନ୍ ଅଲ୍ କଲେଜ ଇଭେଣ୍ଟସ୍। କଲେଜର ସବୁ ଇଭେଣ୍ଟସ୍ରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ, ପ୍ରତିବର୍ଷ ବହୁତ କିଛି ଇଭେଣ୍ଟସ୍ କଲେଜରେ ନିଶ୍ଚିତ ହେଉଥିବ,
ଆପଣଙ୍କୁ ଏହାର ଫାଇଦା ଉଠାଇବାକୁ ପଡ଼ିବ। ଏ ଇଭେଣ୍ଟରେ ଆପଣ ଡ୍ୟାନ୍ସ କରିପାରନ୍ତି, ଆକ୍ଟିଂ କରିପାରନ୍ତି। କଲେଜର ଏସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କରିବା ଦ୍ୱାରା ଆପଣଙ୍କ ପପୁଲାରିଟି ବହୁତ ଅଧିକ ବଢ଼େ ଓ ସେଠାରେ କଲେଜର ସବୁ ଷ୍ଟୁଡେଣ୍ଟସ୍ ଓ ଅଡିଏନ୍ସ ବି ଥାନ୍ତି, ଯାହାଫଳରେ ଆପଣ ସମସ୍ତଙ୍କ ନଜରରେ ଆସିପାରିବେ। ଆପଣଙ୍କୁ ପପୁଲାର ବନାଇବାକୁ କଲେଜ ଇଭେଣ୍ଟସ୍ ଆପଣଙ୍କ ପାଇଁ ଗୋଟେ ଭଲ ଅପରଚୁନିଟି। ଟିପ୍ ନମ୍ବର 8, ଫଲୋ ଏଭ୍ରିୱାନ୍ ଅନ୍ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍। ଆପଣଙ୍କ କ୍ଲାସମେଟ୍, କଲେଜ ସିନିୟର୍ସ, ଲେକ୍ଚରର୍ ସମସ୍ତଙ୍କ ସହ ଅନଲାଇନ୍ରେ ଯୋଡ଼ି ହେବାକୁ ପଡ଼ିବ। ଫେସବୁକ୍ରେ ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବାକୁ ପଡ଼ିବ। ସେମାନଙ୍କୁ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ କରିବାକୁ ହେବ। ତାଙ୍କ ପୋଷ୍ଟରେ ଲାଇକ୍ ଓ କମେଣ୍ଟ କରିବାକୁ ପଡ଼ିବ। ଏହାଦ୍ୱାରା ସେ ପର୍ସନ୍ ସହିତ ଗୋଟିଏ ଅନଲାଇନ୍ ରିଲେସନ୍ସିପ୍ ତିଆରି ହୋଇଯିବ, ଯାହାଫଳରେ ଆପଣ ତାଙ୍କ ସହ ଆହୁରି କ୍ଲୋଜ୍ ହୋଇପାରିବେ। ଯଦି ଆପଣ ନିଜ କଲେଜରେ ଫେମସ୍ ହେବାକୁ ଚାହାନ୍ତି ତ ଆପଣଙ୍କୁ ନିଜ ପର୍ସନାଲିଟିକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆପଣଙ୍କୁ ସ୍କିଲ୍ ଡେଭଲପ୍ କରିବାକୁ ପଡ଼ିବ, ମାନେ ଆପଣଙ୍କୁ ପର୍ଟିକୁଲାର ଗୋଟେ ସ୍କିଲ୍ ଉପରେ ଭଲ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ସାଙ୍ଗ ବନାଇବାକୁ ପଡ଼ିବ। ଆପଣଙ୍କୁ ଜଣେ ମସ୍ତିଖୋର ବନିବାକୁ ପଡ଼ିବ। ଆପଣଙ୍କୁ ସିନିୟରଙ୍କ ସହ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ। ଲେକ୍ଚରଙ୍କ ସହ ଭଲ ରିଲେସନ୍ସିପ୍ ବନାଇବାକୁ ପଡ଼ିବ। କଲେଜର ସବୁ ଇଭେଣ୍ଟସରେ ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ସମସ୍ତଙ୍କୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫଲୋ କରିବାକୁ ପଡ଼ିବ। ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଶେୟାର ବି କରନ୍ତୁ। ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।